जय जगन्नाथ ବନ୍ଧୁଗଣ, ମୁଁ ମୋ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଏବାର୍ ନଲେଜ୍ରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରିକି ଘରେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନ କ'ଣ ପାଇଁ ଗଠିତ ହୋଇଥିଲା, ଏହାର ଗଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏବଂ ଭାରତରେ ଥିବା କିଛି ରାଷ୍ଟ୍ରୀୟ ଉଦ୍ୟାନ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ସାହାଯ୍ୟ କରିପାରେ। ତ ଆପଣଙ୍କୁ ସମ୍ମାନ ନେଇ ଆସନ୍ତୁ, ସେହି ବିଷୟବସ୍ତୁ ଉପରେ ଆଲୋଚନା କରିବା। ରାଷ୍ଟ୍ରୀୟ ଉଦ୍ୟାନ ମୁଖ୍ୟତଃ ବନ୍ୟ ଜୀବଜନ୍ତୁଙ୍କ ସଂରକ୍ଷଣ ପାଇଁ ତିଆରି କରାଯାଇଥାଏ। ବିଶେଷ କରି ଲୁପ୍ତ ହେଉଥିବା ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ରୀୟ ଉଦ୍ୟାନ ସୃଷ୍ଟି ହୋଇଥିଲା। ଯଦି ଏହି ବନ୍ୟଜନ୍ତୁମାନେ ଶେଷ ହୋଇଯିବେ ତ ପ୍ରକୃତି ଉପରେ ବହୁତ କୁପ୍ରଭାବ ପଡ଼ିବ, ତେଣୁ ପ୍ରକୃତି ଭାରସାମ୍ୟ ତାର ଆଉ ରଖିପାରିବ ନାହିଁ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ପ୍ରୟାସରେ ପ୍ରକୃତିର ଭାରସାମ୍ୟକୁ ରକ୍ଷା କରିବା ପାଇଁ ରାଷ୍ଟ୍ରୀୟ ଉଦ୍ୟାନର ଆରମ୍ଭ କରାଗଲା। ରାଷ୍ଟ୍ରୀୟ ଉଦ୍ୟାନରେ ମୁଖ୍ୟତଃ ମନୁଷ୍ୟମାନଙ୍କୁ ଯିବାକୁ ବାରଣ କରାଯାଇଥାଏ। କେବଳ ରାଷ୍ଟ୍ରୀୟ ଉଦ୍ୟାନର ସୁରକ୍ଷାକର୍ମୀମାନେ ହିଁ ସେଠାକୁ ଯିବାକୁ ଅନୁମତି ମିଳିଥାଏ। ସେଠାରେ କୌଣସି ବ୍ୟକ୍ତି ଘର କରି ରହିପାରିବେ ନାହିଁ ଏବଂ ସେଠାକାର କାଠ ବ୍ୟବହାର କରିପାରିବେ ନାହିଁ ଏବଂ ବନ୍ୟ ଜୀବଜନ୍ତୁମାନଙ୍କୁ ମାରିପାରିବେ ନାହିଁ। ରାଷ୍ଟ୍ରୀୟ ଉଦ୍ୟାନରୁ ବହୁତ କଡ଼ାକଡ଼ି ନିୟମ ଏବଂ ସୁରକ୍ଷା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଭାରତର କିଛି ରାଷ୍ଟ୍ରୀୟ ଉଦ୍ୟାନ ବିଷୟରେ ଆଲୋଚନା କରିବା। 2020 ମସିହା ସୁଦ୍ଧା ଭାରତର ସର୍ବମୋଟ 105ଟି ରାଷ୍ଟ୍ରୀୟ ଉଦ୍ୟାନ ଅଛି। ଏହି ଚାର୍ଟରେ ଆପଣ ଦେଖିପାରୁଥିବେ ରାଷ୍ଟ୍ରୀୟ ଉଦ୍ୟାନର ନାମ, କେଉଁ ରାଜ୍ୟରେ ଅବସ୍ଥିତ, କେଉଁ ମସିହାରେ ସ୍ଥାପିତ ହୋଇଥିଲା ଏବଂ କେତେ କ୍ଷେତ୍ରଫଳ ବିଶିଷ୍ଟ ଏବଂ ଏହା କ'ଣ ପାଇଁ ପ୍ରସିଦ୍ଧ ଏବଂ ଏହି ସବୁ ରାଷ୍ଟ୍ରୀୟ ଉଦ୍ୟାନ ଭିତରେ କେଉଁ ସବୁ ନଦୀଗୁଡ଼ିକ ବହିଯାଇଛି ସେହି ବିଷୟରେ ଦିଆଯାଇଛି। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ, ଯାହାକି 1936 ମସିହାରେ ସ୍ଥାପିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 1318.5 ବର୍ଗ କିଲୋମିଟର। ଏହା ହେଉଛି ଭାରତର ପ୍ରଥମ ରାଷ୍ଟ୍ରୀୟ ଉଦ୍ୟାନ, ଯାହାକି 1936 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବେ ଏହାର ନାମ ହେଲି ନ୍ୟାସନାଲ୍ ପାର୍କ ରଖାଯାଇଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରଖାଗଲା। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏହି ନ୍ୟାସନାଲ୍ ପାର୍କ ଦେଇ ରାମଗଙ୍ଗା ନଦୀ ବହିଯାଇଛି। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ, ଏହା 1982 ମସିହାରେ ସ୍ଥାପିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 446 ବର୍ଗ କିଲୋମିଟର। ଏଠାରେ 1336 ପ୍ରଜାତିର ସ୍ଥାନୀୟ ବୃକ୍ଷ ଦେଖିବାକୁ ମିଳିଥାଏ। ବାନରଘାଟ ନ୍ୟାସନାଲ୍ ପାର୍କ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ, ଏହା 1986 ମସିହାରେ ସ୍ଥାପିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 104.3 ବର୍ଗ କିଲୋମିଟର। ଏଠାରେ ମୁଖ୍ୟତଃ ଟାଇଗର୍, ସ୍ଲଟ୍, ବିୟର୍, ପିକକ୍, ଏଲିଫଣ୍ଟ, ସମ୍ବର୍, ଡିଅର୍, ମାର୍ସ ଡିଅର୍ ଆଦି ଦେଖିବାକୁ ମିଳିଥାଏ। ବେଟଲା ନ୍ୟାସନାଲ୍ ପାର୍କ, ଯାହାକି ଝାଡ଼ଖଣ୍ଡରେ ଅବସ୍ଥିତ, ଏହା 1994 ମସିହାରେ ସ୍ଥାପିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 1135 ବର୍ଗ କିଲୋମିଟର। ଏଠାରେ ମୁଖ୍ୟତଃ ଟାଇଗର୍, ଇଣ୍ଡିଆନ୍ ବିଜନ୍, ଏଲିଫ୍ୟାଣ୍ଟ, ହାଇନାଜ୍, ମଙ୍କି, ଲିଓପାର୍ଡ ଆଦି ଦେଖିବାକୁ ମିଳିଥାଏ। ଏହି ରାଷ୍ଟ୍ରୀୟ ଉଦ୍ୟାନ ଦେଇ ନର୍ଥ କୋଏଲ୍ ରିଭର୍ ବହିଯାଇଛି। ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକି ଓଡ଼ିଶାରେ ଅବସ୍ଥିତ, ଏହା 1988 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର କ୍ଷେତ୍ରଫଳ ହେଉଛି 145 ବର୍ଗ କିଲୋମିଟର। ଏଠାରେ ମୁଖ୍ୟତଃ ମ୍ୟାନଗ୍ରୋଭ୍ସ, ସଲ୍ଟ ୱାଟର କ୍ରୋକୋଡାଇଲ୍, ଅଲିଭର୍ ରିଡ଼ଲି, ସି ଟର୍ଟଲ୍, ଚିତଲ ଆଦି ଦେଖାଦେଇଥାଏ। ଏହି ରାଷ୍ଟ୍ରୀୟ ଉଦ୍ୟାନ ଦେଇ ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀ ବହିଯାଇଛି। ବକ୍ସା ଟାଇଗର୍ ରିଜର୍ଭ, ଯାହାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ଏହା 1992 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର କ୍ଷେତ୍ରଫଳ ହେଉଛି 760 ବର୍ଗ କିଲୋମିଟର। କାମ୍ପେଲ୍ ବେ ନ୍ୟାସନାଲ୍ ପାର୍କ, ଯାହାକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ଅବସ୍ଥିତ, ଏହା 1992 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର କ୍ଷେତ୍ରଫଳ ହେଉଛି 426.23 ବର୍ଗ କିଲୋମିଟର। ଚାନ୍ଦୋଲି ନ୍ୟାସନାଲ୍ ପାର୍କ, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ, ଏହା 2004 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର କ୍ଷେତ୍ରଫଳ ହେଉଛି 317.67 ବର୍ଗ କିଲୋମିଟର। ଡାଚିଗାମ୍ ନ୍ୟାସନାଲ୍ ପାର୍କ, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ, ଏହା 1981 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର କ୍ଷେତ୍ରଫଳ ହେଉଛି 141 ବର୍ଗ କିଲୋମିଟର। ଏହାର ବିଶେଷତ୍ୱ ହେଉଛି ଏହି ନ୍ୟାସନାଲ୍ ପାର୍କରେ କେବଳ କାଶ୍ମୀର ଟ୍ୟାଗ୍ ଦେଖିବାକୁ ମିଳିଥାଏ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ କେଉଁ ନ୍ୟାସନାଲ୍ ପାର୍କରେ କେବଳ କାଶ୍ମୀର ଟ୍ୟାଗ୍ ଦେଖିବାକୁ ମିଳିଥାଏ। ତ ଏହାର ଉତ୍ତର ହେବ ଡାଚିଗାମ୍ ନ୍ୟାସନାଲ୍ ପାର୍କ। ଡେଜର୍ଟ ନ୍ୟାସନାଲ୍ ପାର୍କ, ଯାହାକି ରାଜସ୍ଥାନରେ ଅବସ୍ଥିତ, ଏହା 1980 ମସିହାରେ ସ୍ଥାପିତ ହୋଇଥିଲା। ଏହାର କ୍ଷେତ୍ରଫଳ ହେଉଛି 3162 କିଲୋମିଟର। ଏଠାରେ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ ଦେଖିବାକୁ ମିଳିଥାଏ।
डेहिंग पाटकाई नेशनल पार्क जहाँकि आसाम अवस्थित यह 2020 स्थापित होता यह मन रखा पड़ो कि बर्तमान चलित बर्ष बा 2020 क्यों नेशनल पार्क स्थापित होता तो यार उत्तर हम देहिंग पाटकाई नेशनल पार्क दुधुआ नेशनल पार्क जहाँकि उत्तर प्रदेश अवस्थित यह 1977 मसीह स्थापित होता यार क्षेत्रफल हूँ 490.24 वर्ग किलोमीटर एठार मुख्यतः टाइगर संबर डियर और हॉक डियर देखा मिलता है। गंगोत्री नेशनल पार्क जहाँकि उत्तराखंड अवस्थित यह 1984 मसीह स्थापित होता एवं यार क्षेत्रफल हूँ 2390 वर्ग किलोमीटर एठार गौमुख ग्लेशियर अवस्थित एवं राष्ट्रीय उद्यान गंगा नदी बही जा गिर फॉरेस्ट नेशनल पार्क जहाँकि गुजरात अवस्थित यह 1975 मसीह स्थापित होता यार क्षेत्रफल हूँ 1412 वर्ग किलोमीटर यह मुख्यतः एसियाटिक लायन प्रसिद्ध यही राष्ट्र उद्यान शतरंज रिवर बढ़ी जा ग्रेट हिमालय नेशनल पार्क जहाँकि हिमाचल प्रदेश अवस्थित यह 1984 मसीह स्थापित होता यार क्षेत्रफल हूँ 754.40 वर्ग किलोमीटर यूनेस्को द्वारा यहाँ वर्ल्ड हेरिटेज साइट मान्यता दी जाएगी। यूनेस्को रो फुलफॉर्म हूँ यूनाइटेड नेशन एजुकेशनल साइंटिफिक एंड कल्चरल ऑर्गेनाइजेशन। गुगमल नेशनल पार्क जहाँकि महाराष्ट्र अवस्थित यह 1987 मसीह स्थापित होता यार क्षेत्रफल हूँ 316.28 वर्ग किलोमीटर। हेमिस नेशनल पार्क जहाँकि लदाख्रे अवस्थित यह 1981 मसीह स्थापित होता एवं यार क्षेत्रफल हूँ 4400 वर्ग किलोमीटर। क्षेत्रफल दृष्टि हेमिस नेशनल पार्क हूँ भारत सबुठ लार्जेस्ट नेशनल पार्क। इंदिरा गांधी वाइल्ड लाइफ सेंचुरी एंड नेशनल पार्क जहाँकि तमिलनाडु अवस्थित यह 1998 मसीह स्थापित होता एवं यार क्षेत्रफल हूँ 117.10 वर्ग किलोमीटर। कान्हा नेशनल पार्क जहाँकि मध्यप्रदेश अवस्थित यह 1955 मसीह स्थापित होता यार क्षेत्रफल हूँ 940 वर्ग किलोमीटर। काजीरंगा नेशनल पार्क जहाँकि आसाम अवस्थित यह 1974 मसीह स्थापित होता यार क्षेत्रफल हूँ 858.98 वर्ग किलोमीटर। काजीरंगा नेशनल पार्क रे पृथ्वीर सबुठारु अधिक बाघ देखा मिलता है। काचनजंघा नेशनल पार्क जहाँकि सिक्किम अवस्थित यह 1977 मसीह स्थापित होता यार क्षेत्रफल हूँ 1784 वर्ग किलोमीटर। यूनेस्को द्वारा वर्ल्ड हेरिटेज साइट मान्यता दी जा। सतपुरा नेशनल पार्क जहाँकि मध्यप्रदेश अवस्थित यह 1981 मसीह स्थापित होता यार क्षेत्रफल हूँ 524 वर्ग किलोमीटर। शिमिलपाल नेशनल पार्क जहाँकि ओडिशार अवस्थित यह 1980 मसीह स्थापित होता यार क्षेत्रफल हूँ 2750 वर्ग किलोमीटर। एठार मुख्यतः टाइगर लियोपार्ड एशियन एलिफेंट देखा मिलता है। सुंदरबन नेशनल पार्क जहाँकि वेस्ट बंगाल अवस्थित यह 1984 मसीह स्थापित होता यार क्षेत्रफल हूँ 1330.12 वर्ग किलोमीटर। यूनेस्को द्वारा यहाँ वर्ल्ड हेरिटेज साइट मान्यता दी जा। कुनो नेशनल पार्क जहाँकि मध्यप्रदेश अवस्थित यह 2018 स्थापित होता यार क्षेत्रफल हूँ 748.700 वर्ग किलोमीटर। एठार एसियाटिक लाइन रेन इंट्रोडक्शन प्रोजेक्ट कार्यकारी होबुल लांजाउ नेशनल पार्क जहाँकि मणिपुर अवस्थित यह 1977 मसीह स्थापित होता यार क्षेत्रफल हूँ 40 वर्ग किलोमीटर। यार विशेषता हूँ यह पृथ्वीर एकमात्र भाष्यमान्य नेशनल पार्क। ए नेशनल पार्क दे लोकताक लेक बही जा। साउथ बॉटम आइलैंड नेशनल पार्क जहाँकि आंडामान एंड निकोबर आइलैंड अवस्थित यह 1987 मसीह स्थापित होता यार क्षेत्रफल हूँ 0.03 वर्ग किलोमीटर। यह हूँ भारत सबुठ स्मलेस्ट नेशनल पार्क। एठार मुख्यतः डॉल्फिन वाटर मॉनिटर लिजार्ड देखा मिलता है।
ବର୍ତ୍ତମାନ ଆଲୋଚନା କରିଥିବା ରାଷ୍ଟ୍ରୀୟ ଉଦ୍ୟାନ ମଧ୍ୟରୁ ଯେଉଁ ଗୁଡ଼ିକ ଏଗ୍ଜାମରେ ଆସିଥାଏ କିମ୍ବା ଆସିବାର ସମ୍ଭାବନା ଅଛି ସେସବୁ ରାଷ୍ଟ୍ରୀୟ ଉଦ୍ୟାନ ଉପରେ ଆସନ୍ତୁ ନଜର ପକାଇବା। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ, ଏହା ହେଉଛି ଭାରତର ପ୍ରଥମ ରାଷ୍ଟ୍ରୀୟ ଉଦ୍ୟାନ। ଏହା 1936 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବେ ଏହାର ନାମ ହେଲି ନ୍ୟାସନାଲ୍ ପାର୍କ ଥିଲା। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ, ଏଠାରେ 1336 ପ୍ରଜାତିର ସ୍ଥାନୀୟ ବୃକ୍ଷ ଦେଖିବାକୁ ମିଳିଥାଏ। ଦାଚିଗ୍ରାମ ନ୍ୟାସନାଲ୍ ପାର୍କ ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ, ଏଠାରେ କେବଳ କାଶ୍ମୀର ଷ୍ଟାକ୍ ଦେଖିବାକୁ ମିଳିଥାଏ। ଦେହିଂପାଟକାଇ ନ୍ୟାସନାଲ୍ ପାର୍କ ଯାହାକି ଆସାମରେ ଅବସ୍ଥିତ, ଏହା ହେଉଛି ଭାରତର ନୂତନତମ ରାଷ୍ଟ୍ରୀୟ ଉଦ୍ୟାନ ଯାହାକି 2020ରେ ସ୍ଥାପିତ ହୋଇଥିଲା। ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ ଯାହାକି ଗୁଜୁରାଟରେ ଅବସ୍ଥିତ, ଏହା ଏସିଆଟିକ୍ ଲାୟନ୍ ପାଇଁ ପ୍ରସିଦ୍ଧ। ହେମିସ୍ ନ୍ୟାସନାଲ୍ ପାର୍କ ଯାହାକି ଲଦାଖରେ ଅବସ୍ଥିତ, ଏହା କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ଦୀର୍ଘତମ ରାଷ୍ଟ୍ରୀୟ ଉଦ୍ୟାନ। କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ ଯାହାକି ଆସାମରେ ଅବସ୍ଥିତ, ଏଠାରେ ପୃଥିବୀର ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳିଥାଏ। କେବୁ ଲାଞ୍ଜାଉ ନ୍ୟାସନାଲ୍ ପାର୍କ ଯାହାକି ମଣିପୁରରେ ଅବସ୍ଥିତ, ଏହା ପୃଥିବୀର ଏକମାତ୍ର ଭାସମାନ ରାଷ୍ଟ୍ରୀୟ ଉଦ୍ୟାନ ଅଟେ। ସାଉଥ୍ ବଟମ୍ ଆଇଲାଣ୍ଡ ନ୍ୟାସନାଲ୍ ପାର୍କ ଯାହାକି ଆଣ୍ଡାମାନ ଏଣ୍ଡ ନିକୋବର ଆଇଲାଣ୍ଡରେ ଅବସ୍ଥିତ, ଏହା ହେଉଛି ଭାରତର ସବୁଠାରୁ କ୍ଷୁଦ୍ରତମ ରାଷ୍ଟ୍ରୀୟ ଉଦ୍ୟାନ। ଏହାର କ୍ଷେତ୍ରଫଳ ହେଉଛି 0.03 ବର୍ଗ କିଲୋମିଟର। ୟୁନେସ୍କୋ ଦ୍ୱାରା ଭାରତରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିବା ରାଷ୍ଟ୍ରୀୟ ଉଦ୍ୟାନ ଗୁଡ଼ିକ ହେଲା ଗ୍ରେଟ୍ ହିମାଳୟନ୍ ନ୍ୟାସନାଲ୍ ପାର୍କ ଯାହାକି ହିମାଚଳ ପ୍ରଦେଶରେ ଅବସ୍ଥିତ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ଯାହାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଯାହାକି ସିକିମ୍ରେ ଅବସ୍ଥିତ। ରାଷ୍ଟ୍ରୀୟ ଉଦ୍ୟାନ ଉପରେ ଥିବା ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍, ସେୟାର୍, କମେଣ୍ଟ କରିବା ପାଇଁ ଭୁଲିବା ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼୍ କଲେ ଆପଣଙ୍କ ପାଖକୁ ପ୍ରଥମେ ଯାଇପାରିବ। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।